ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ନୂଆ ଅପଡେଟ୍। ସୁଭଦ୍ରା ଯୋଜନାର ଟଙ୍କା ଯେଉଁ ଆପଣଙ୍କୁ ନୂଆ ବର୍ଷରେ ମିଳିବାର ଥିଲା, ଚାରିଆଡ଼େ ଚର୍ଚ୍ଚା ଚାଲୁଥିଲା କି ଆପଣଙ୍କୁ ଏହି ସୁଭଦ୍ରା ଯୋଜନା ଟଙ୍କା ନୂଆ ବର୍ଷରେ ମିଳିବ ବୋଲି, ତାହା ଆପଣଙ୍କୁ ସେହି ସୁଭଦ୍ରା ଟଙ୍କା ମିଳିପାରିଲା ନାହିଁ। ତ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ଆପଣଙ୍କୁ ଏହି ଯେଉଁ ସୁଭଦ୍ରା ଯୋଜନା ଟଙ୍କା ଚଳିତ ସପ୍ତାହରେ ମିଳିବ ବୋଲି ସୂଚନା ଆସିଯାଇଛି। ତେବେ ଆପଣମାନଙ୍କ ମନରେ ଡାଉଟ୍ ରହୁଥିବ କି ଏଇ ଯେଉଁ ସୁଭଦ୍ରା ଯୋଜନା ଟଙ୍କାର ଏଇ ଯେଉଁ ଚଳିତ ସପ୍ତାହରେ ମିଳିବା ପାଇଁ ଯାଉଛି, ତ ସେଇ ଟଙ୍କା କାହାକୁ ମିଳିବା ପାଇଁ ଯାଉଛି ବା କୋଉମାନଙ୍କୁ ମିଳିବା ପାଇଁ ଯାଉଛି। এই ସୁଭଦ୍ରା ଯୋଜନା ଟଙ୍କା ଯେଉଁମାନେ କେବଳ ନୂଆ ଆବେଦନ କରିଥିଲେ କ'ଣ ସେଇମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ, ନା ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କାର ବିଲକୁଲ ପାଇନାହାନ୍ତି ସେଇମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ, ନା ସୁଭଦ୍ରା ଯୋଜନା ଯେଉଁମାନେ ପୂର୍ବରୁ କିସ୍ତି ଟଙ୍କା ପାଉଛନ୍ତି କେବଳ ସେଇମାନଙ୍କୁ ଏହି ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତ କୋଉମାନଙ୍କୁ ଏହି ସୁଭଦ୍ରା ଯୋଜନା ଟଙ୍କା ଏହି ଚଳିତ ସପ୍ତାହରେ ମିଳିବା ପାଇଁ ଯାଉଛି, ତ ସେସବୁ ବିଷୟରେ ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସେ ବିଷୟରେ ଡିଟେଲ୍ସରେ ସବୁ କିଛି ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା ଏହି ସୁଭଦ୍ରା ଯୋଜନାକୁ ନେଇ କ'ଣ ନୂଆ ଅପଡେଟ୍ ଆସିଛି ଆଉ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ କ'ଣ ନୂଆ ସୂଚନା ଆସିଛି, ଚାଲନ୍ତୁ ସେଗୁଡ଼ିକୁ ଡିଟେଲ୍ସରେ ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଯେଉଁ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଥିବ, ତ ସେଇ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲ ଥ୍ରୁରୁ ଆପଣମାନେ ଏଇଭଳି ନୂଆ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ସେଥିପାଇଁ ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଆଉ ଆପଣମାନେ ଏହି ଭିଡ଼ିଓଟିକୁ କେଉଁ କେଉଁ ଜିଲ୍ଲାରୁ ସବୁ ଆପଣମାନେ ଦେଖୁଛନ୍ତି, ତ ତାକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ତ ଦେଖନ୍ତୁ ଏହି ଅପଡେଟ୍ଟି ଆପଣଙ୍କର ଯେଉଁ ଧରିତ୍ରୀ ନ୍ୟୁଜ୍ ରହିଛି, ତ ସେହି ଧରିତ୍ରୀ ନ୍ୟୁଜ୍ ତରଫରୁ ଆପଣଙ୍କର ପବ୍ଲିଶ କରାଯାଇଛି। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା, ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ଥର 4,57,681 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବେ। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ପୁଣି ଥରେ ସାମିଲ କରାଯାଇଛି। ତ ଦେଖନ୍ତୁ ଆପଣଙ୍କୁ ଯେଉଁ ଚଳିତ ସପ୍ତାହରେ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି, ତ ଆପଣଙ୍କର ମୋଟ ଆପଣଙ୍କର 4,57,681 ମହିଳାଙ୍କୁ ଆପଣଙ୍କର ଏହି ସୁଭଦ୍ରା ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଯେଉଁମାନେ ପୂର୍ବରୁ ଏହି ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିଲେ, ଯେଉଁ 2,55,265 ଜଣ ଯେଉଁ ମହିଳା ବାଦ୍ ପଡ଼ିଥିଲେ, ତ ସେଇମାନଙ୍କୁ ସାମିଲ କରାଯାଇ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ଏହି ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା। ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଆପଣଙ୍କର ଆଉଥରେ ଯେଉଁ ଆବେଦନ ହୋଇଥିଲା, ତ ତାହା ଆପଣଙ୍କର ନଭେମ୍ବର ମାସରେ ସେହି ଆବେଦନ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହୋଇଥିଲା। ତେବେ ସେ ନଭେମ୍ବର ମାସରେ ଯେଉଁ ଆପଣଙ୍କର ଯେଉଁ ନୂଆ ଏହି ସୁଭଦ୍ରା ଯୋଜନା ପାଇଁ ନୂଆ ଆବେଦନ ମହିଳାମାନେ ଯେଉଁ କରିଥିଲେ, ତ ସେହି ନୂଆ ଆବେଦନ ପରେ ଆପଣଙ୍କର ନୂଆ କରି 1,78,398 ନୂଆ ହିତାଧିକାରୀଙ୍କୁ ପ୍ରଥମ ଥର ମିଳିବ ସୁଭଦ୍ରା ଟଙ୍କା। ତ ସେଇମାନଙ୍କୁ 5,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ। ତେବେ ପୂର୍ବରୁ ଯେଉଁମାନେ ବାଦ୍ ପଡ଼ିଥିଲେ ସେମାନେ ସମସ୍ତ କିସ୍ତି ଏକାଥରେ ପାଇପାରିବେ। ତ ଦେଖନ୍ତୁ ଯେଉଁମାନେ ଏହି ସୁଭଦ୍ରା ଯୋଜନାରେ ଆଗରୁ ବାଦ୍ ପଡ଼ିଥିଲେ, ତ ସେଇମାନେ ଏକାଥରେ କିସ୍ତି ଟଙ୍କା 10,000 ଟଙ୍କା ପାଇପାରିବେ। ତ ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ। ତେବେ ଏହି ସୁଭଦ୍ରା ଯୋଜନା ଯେଉଁ ଚଳିତ ସପ୍ତାହରେ ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି, ତ ସେଇଥିରେ ଯେଉଁମାନେ ନୂଆ ଆବେଦନ କରିଥିଲେ, ତ ପାଖାପାଖି ଆପଣଙ୍କର 1,78,398 ଜଣ ଯେଉଁ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ସାମିଲ କରାଯାଇ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ଆଉ ଯେଉଁ ଯୋଗ୍ୟ ମହିଳାମାନେ ଏହି ସୁଭଦ୍ରା ଯୋଜନାରୁ ଆଗରୁ ବାଦ୍ ପଡ଼ିଥିଲେ, ତ ସେମାନଙ୍କୁ ଏକାଥରେ ସାମିଲ କରି ଏକାଥରେ ସେହି ସୁଭଦ୍ରା ଯୋଜନା ଟଙ୍କାର 10,000 ଟଙ୍କା ସେମାନଙ୍କୁ ମିଳିପାରିବ। ତ ଏନେଇ ପ୍ରଭାତୀ ପରିଡ଼ାଙ୍କ ତରଫରୁ ସୂଚନା ଆସିଯାଇଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଯେଉଁ ଆପଣଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନାକୁ ନେଇ, ଯାହାକି ଯେଉଁ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଯେଉଁ ନୂଆ ଅପଡେଟ୍ ବା ସୂଚନା ଆସିଥିଲା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ଯିବେ।